ଖେଳଟିର ନାମ ହେଉଛି ଆଙ୍ଗୁଠିର ଯାଦୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ହାତର ଆଙ୍ଗୁଠି ଉପରେ ଭଲ ଭାବରେ ନିୟନ୍ତ୍ରଣ କରିବା ଶିଖିଥାଏ। ପିଲା ହାତରେ କାଗଜକୁ ଦେଇ ସେଥିରୁ ଧ୍ୱନି ବାହାର କରି ଦେଖନ୍ତୁ। ପିଲା କାଗଜର ମଜା ନେଇ ଧ୍ୱନି କରି କରି ହଲାଇବ। ପିଲାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇ ଏହି ଗତିବିଧି କରିବା ସମୟରେ ବ୍ୟବହାର କରାଯାଇଥିବା ଦିଆସିଲି କାଠିକୁ ଏହି ଗତିବିଧିରେ ମା କାଠି ଗୁଡ଼ିକୁ ଏକାଠି ବାନ୍ଧି ବଣ୍ଡଲ ତିଆରି କରନ୍ତୁ। ଏହିପରି 4-5 ବଣ୍ଡଲ ପିଲା ସାମ୍ନାରେ ରଖନ୍ତୁ। ପିଲାକୁ ବଣ୍ଡଲ ଉଠାଇବା ପାଇଁ ଉତ୍ସାହିତ କରନ୍ତୁ। ପିଲା ହାତରେ ଗୋଟିଏ ବଣ୍ଡଲ ଦେଇ ଥାଳିରେ ରଖାଯାଇଥିବା ଚାଉଳରେ ଗୋଲ ତିଆରି କରି ଦେଖନ୍ତୁ। ତା ସହିତ ଆମେ ଗୋଲ ତିଆରି କରିଛେ ଏହିପରି କୁହନ୍ତୁ। ପିଲାକୁ ସେହିପରି କରିବା ପାଇଁ ଉତ୍ସାହିତ କରନ୍ତୁ। ଆପଣଙ୍କ ପିଲାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇ ଏହି ଗତିବିଧି କରିବା ସମୟରେ ବ୍ୟବହାର କରାଯାଇଥିବା ଦିଆସିଲି କାଠିକୁ ଏହି ଗତିବିଧିରେ ପ୍ରୟୋଗ କରନ୍ତୁ। ଆପଣଙ୍କ ଏବଂ ପିଲାଙ୍କ ଭିତରେ ସମ୍ପର୍କକୁ ଆହୁରି ଗଭୀର ହେବା ପାଇଁ ଦିନରେ